ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଳିतं ଫଳଂ ଶୁକମୁଖାत् ମୁତଦପସଂଯୁକ୍तं ପିବତ ଭାଗବतं ରସମାଳଂ ମୁହୁରଃ ରସିକା ଭୁବି ଭାବୁକାः। ଅଷ୍ଟାଧ୍ୟାୟ। ଋଷି ଉବାଚ। ଏମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ, ନିର୍ବୃତ୍ତି ପ୍ରାୟ ଲୋକହିତ ଈଶ୍ୱର ଇଚ୍ଛାରେ ଆୟତ। ସେ କାଳ ଶକ୍ତି ରୂପ ଧରି ତ୍ରୟୋବିଂଶତି ତତ୍ତ୍ୱେ ପୁରି, ଚେଷ୍ଟା ସ୍ୱରୂପେ ତାଙ୍କ ମଧ୍ୟେ ନିର୍ବୃତ୍ତ କର୍ମର ପ୍ରବୋଧେ। ସଂଯୋଗ କରି ଭିନ୍ନ ଭିନ୍ନ ଯାହାର ଯହିଁ ପ୍ରୟୋଜନ, ଯେ ଯାହା ମାୟାବଳ ନେଇ ଅଧି ପୁରୁଷ ରୂପ ବହି। ଏମନ୍ତ ପରମ ପୁରୁଷ ରହିଲା ସହସ୍ର ବରଷ, ଏକ ଆରେକ କ୍ଷୋଭ୍ୟ ପାଇ ଚର ଅଚର ଲୋକେ ତହିଁ। ସୁବର୍ଣ୍ଣମୟ ସେ ପୁରୁଷ ରହିଲା ସହସ୍ର ବରଷ, ସେ ଜଳ ରୂପୀ ନାରାୟଣ ଅନାଦି ପରମ କାରଣ। ସକଳ ଜୀବେ ଆତ୍ମା ସେହି ସର୍ବ ଶରୀରେ ସଞ୍ଚରଇ। ସଂସାରେ ଯେତେ ପ୍ରଜାପତି ବିଶ୍ୱ ସଂସାରକୁ ସୃଜନ୍ତି, ସେ ଦେବ କର୍ମ ଶକ୍ତିମୟ ବିଭାଗ କରି ଆତ୍ମା ଦେହ। ସର୍ଜିଲା ଏକାଦଶ ତିନି ଇନ୍ଦ୍ରି ବେପାରେ କର୍ମ ଘେନି। ଶେଷ ପ୍ରାଣୀ ଆତ୍ମା ହରି ନିଜ ଭୁବନେ ରୂପ ଧରି, ଆଦି ଅବତାର ବଚନେ ଏ ଭୂତ ଗ୍ରାମେ ଭିନ୍ନେ ଭିନ୍ନେ। ଅଧ୍ୟାତ୍ମ ଅଧିଭୂତ ଭାବ ପୁଣି କଳ୍ପିଲା ଅଧିଦେବ, ବିରାଟ ରୂପ ଦଶ ପ୍ରାଣ ଏକା ସେ ହୃଦୟ କାରଣ। ବିଶ୍ୱ ସର୍ଜନେ ତା ସଂହାରି ବିଜ୍ଞାନେ ତାହାକୁ ସୁମରି, ପ୍ରଜାପତିଙ୍କ ଜନ୍ମ ଜାଣି ବିରାଜେ ଦେବେ ଚକ୍ରପାଣି। ତକ୍ଷଣେ ପଶି ନିଜ ତେଜେ ଯେବା ଯେ ପ୍ରୟୋଜନ କାର୍ଯ୍ୟେ, ସ୍ଥାନ ଭିଆଇ ଦଶ ମତେ ଶୁଣନ୍ତୁ ସ୍ଥାପିଲେ ଯେମନ୍ତେ। ବିରାଟ ମୁଣ୍ଡ ତୁଣ୍ଡ କରି ବଧାଇ ଅର୍ଥେ ଅଧିକାରୀ, ଅଗ୍ନି ସ୍ଥାପିଲା ବାୟୁ ଅର୍ଥେ ଏବେ ହୋ ଶୁଣ ଏକଚିତେ। ସମ୍ମୁଖ ମଧ୍ୟେ ତାଳୁ ଭେଦି ବରୁଣ ରସନା ସମ୍ପାଦି, ତାହା ଆବୋରି ଷଡ଼ରସେ ଲିଙ୍ଗ ରହିଲେ ଦୃଢ଼ ଦେଶେ। ତହୁଁ ନାସିକା ଯହୁଁ ହେଲା ଅଶ୍ୱିନୀ କୁମାର ରହିଲା, ଶରୀର ତ୍ୱକ ଯେ ହୋଇଲା ବାୟୁ ଦେବତା ଆଶ୍ରୟ କଲା। ସେହି ତ୍ୱକରୁ ସ୍ପର୍ଶ ଜ୍ଞାନ ହୋଇଲା ଏକଥା ପ୍ରମାଣ, କର୍ଣ୍ଣ ଦୁଇଟି ଯହୁଁ ହେଲେ ଦଶ ଦିଗ ଯେ ଆବରିଲେ। ତ୍ୱକରୁ ଚର୍ମ ଭିନ୍ନ ହେଲା ଔଷଧି ଲୋମରେ ବସିଲା, ସେହି ଲୋମରୁ କଣ୍ଠୁ ଆଦି ହୁଅଇ ସ୍ପରଶ ସୁଖାଦି। ବିରାଟ ପୁରୁଷ ଉପସ୍ଥେ ଈଶ୍ୱର ହେଲେ ଶୁକ୍ର ଅଂଶେ, ସେହି ଶୁକ୍ରରୁ ଅନୁକ୍ଷଣେ ସୁଖ ଲଭନ୍ତି ଲୋକମାନେ। ଗୁହ୍ୟରେ ସ୍ଥିତି ବାୟୁଦେବ ଯହିଁରେ ମଳକୁ ଛାଡ଼ିବ, ହସ୍ତଦ୍ୱୟରେ ଇନ୍ଦ୍ର ବସେ କ୍ରୟ ବିକ୍ରୟ ଆଦି ଅଂଶେ। ପଦଦ୍ୱୟରେ ଲୋକ ଈଶ ଗମନା ଗମନେ ପ୍ରକାଶ, ବୁଦ୍ଧିରେ ବ୍ରହ୍ମା ସେ ବସିଲା ଜ୍ଞାନ ଅଜ୍ଞାନ ପ୍ରକାଶିଲା। ତା ଅଧ ଊର୍ଦ୍ଧ୍ୱରୁ ଆକୁଳେ ଯେ ଲୋମ ତାର ବାହୁବଳେ, ମୃତ୍ୟୁ ଯା ବସିଲା ଆବରି ମୃତ୍ୟୁ ଦେବତା ଆଶ୍ରୟ କରି। ତାର ଉତ୍ସର୍ଗେ ଦୃଢ଼ ବନ୍ଧେ ବ୍ୟାପାର ଆବରି ଆନନ୍ଦେ, ହୃଦୟ ବେଦୀ ନିଶାକର ଯେସନେ ବ୍ୟସନ ଗୋଚର। ଚନ୍ଦ୍ରମା ତହିଁ ଦୃଢ଼ ମତେ ଆନନ୍ଦେ ରହିଲା ନିଶ୍ଚିନ୍ତେ, ଗୁଣ ସୁବୃତ୍ତି ଘେନି ଶୂନ୍ୟେ ନାଭିରୁ ପ୍ରକାଶେ ଗଗନ। ମସ୍ତକୁ ସ୍ୱର୍ଗ ଯେ ହୋଇଲା ବିରାଟ ପୁଂସ ସବୁ ହେଲା, ଏମନ୍ତେ ଆତ୍ମାକୃତି ମତେ ଦେହ ଆବରିଲେ ନିଶ୍ଚିନ୍ତେ। ସୃଷ୍ଟି ସୃଜନେ ଯେତେ ଜନ ଦେହେ କଳ୍ପିଲା ଭଗବାନ, ବ୍ରାହ୍ମଣ ବେଦ ଯେ ମୁଖରୁ ଏ ଚାରି ବର୍ଣ୍ଣଙ୍କର ଗୁରୁ। ବିରାଟ ତେଜେ ପୁଣି ହରି ଭୁଜୁ କ୍ଷତ୍ରିୟ ଜନ୍ମ କରି, ବୈଶ୍ୟ ଜନ୍ମିଲା ଉରୁଯୁଗେ କୃଷାଦି ଜୀବିକା ସ୍ୱଭାବେ। ଏ ତିନି ବର୍ଣ୍ଣ ସେବା ଅର୍ଥେ ଶୂଦ୍ର ଜନ୍ମିଲା ପାଦଗତେ, ତାହାର ସେବା ବୃତ୍ତି ଫଳେ ହରି ସନ୍ତୋଷ ଏ ଶୟଳେ। ଏ ଚାରି ବର୍ଣ୍ଣ ଏ ଜଗତେ ସ୍ୱଭାବେ ଜନ୍ମ ଅନୁମତେ, ଜଗତ ଗୁରୁଙ୍କର ପାଦେ ଭଜିଲେ ଯୁଗ ଅନୁବାଦେ। ସାଧୁ ସୁବୃତ୍ତି ଘେନି ସୁଖେ ବିଷ୍ଣୁ ପୂଜିଲେ ଯଜ୍ଞ ମୁଖେ। ଏମନ୍ତେ ଶୁଣ ହୋ ବିଦୁର ଯାହା କହିଲେ ଗଦାଧର, ତୋତେ କହିଲି ମୁହିଁ ଭାବେ ଯାହା ତୁ ପୁଛିଲୁ ପ୍ରସ୍ତାବେ। ସେ ହରି ଗୁଣ ମାୟା ଅର୍ଥେ କେ ମୁଖେ କହିବ ସାମର୍ଥ୍ୟେ, ତଥାପି ଜ୍ଞାନ ମୋର ଯେତେ ସବୁ କହିଲି ତୋ ଅଗ୍ରତେ। ଯାର ମହିମା ଅବଧାନେ ଜ୍ଞାନ ଅମୃତ ରସପାନେ, ଜନ୍ମ ମରଣୁ ପ୍ରାଣୀ ତରେ ନ ବୁଡ଼େ ସଂସାର ସାଗରେ। ତାର ମହିମା ଏ ସଂସାରେ କେ କହୁ ଶତ ସମ୍ବତ୍ସରେ, ଯାର ମହିମା ଯୋଗୀ ଚିନ୍ତି ବ୍ରହ୍ମା ଶଙ୍କରେ ମୋହ ଯାନ୍ତି। ଅପରେ କେବା ତାହା ଜାଣି କେ ଅବା ମୁଖେ ରେଣୁ ଗଣି, କେହି ମହିମା ନ ପାଇଲେ ଅନନ୍ତ ମହିମା ଶୟଳେ। ସେ ହରି ପାଦେ କରି ଆସ କହନ୍ତି ଜଗନ୍ନାଥ ଦାସ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୟାସିକାଂ ତୃତୀୟ ସ୍କନ୍ଧେ ମୈତ୍ରେୟ ବିଦୁର ସମ୍ବାଦେ ନାମ ଷଷ୍ଠ ଅଧ୍ୟାୟଃ।